ଇଣ୍ଡିଆର ଦ୍ୱିତୀୟ ମ୍ୟାଚ୍ ଯଦି କହିବା ସ୍ପେନ୍ ସହିତ ଇଣ୍ଡିଆ ମୁକାବିଲା କରିକି ଜିତି ସାରିଛି, ଯଦି କହିବା ଇଂଲଣ୍ଡ ଟିମ୍ ହେଉଛି ବହୁତ ଭାରି ଟିମ୍, ମାନେ ଷ୍ଟ୍ରଙ୍ଗ ଟିମ୍ କହିବାକୁ ଗଲେ। ଏଥର କେମିତି ରହିବ ଯେଉଁ ଖେଳ, କାହିଁକି ନା ଯେଉଁ ଆଗ ଗେମ୍ରେ କିଛିଟା ତ୍ରୁଟି ରହିଯାଇଥିଲା, ତ ଏଇ ଏଥର ଯଦି ସେ ତ୍ରୁଟିକୁ ସୁଧାରିବ ତ ନିହାତି ଭାବରେ ଇଂଲଣ୍ଡ ଭାରତ ଜିତିବ। ତ ସିଧାସଳଖ ଆଲୋଚନା କରିବା, କ'ଣ କହିବ ଭାଇ, କେମିତି ରହିବ ଆଜିର ମ୍ୟାଚ୍? ଆଜିର ମ୍ୟାଚ୍ ଯେମିତି ଲାଗୁଛି, ହାଲାକି ଅପୋଜିଟ୍ ଟିମ୍ ଆମର ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆମେ ସଭିଏ ଆସିଛୁ ଇଣ୍ଡିଆ ଟିମ୍କୁ ଚେୟାର୍ଅପ୍ କରିବା ପାଇଁ, ତ ଲେସ୍ ଆମେ ସଭିଏ ଚେୟାର୍ଅପ୍ କରିବା। ଆଉ ଆମେ ଏହି ଆଶା କରିବା କି ଆଜି ଭଲ ଖେଳିବେ ଟିକିଏ, ଆଉ ଯେଉଁଦିନ ଯେଉଁ ଖେଳିଥିଲେ ସେଇଠି ତ ଆମ ୱିନ୍ ହୋଇଯାଇଛୁ, କିନ୍ତୁ ଆଜି ଟିକିଏ ଷ୍ଟ୍ରଙ୍ଗ ଟିମ୍ ହୋଇଛି, ତ ଆମେ ଚାହିଁବା କି ଆମେ ସବୁ ମିଳିକରି ଚେୟାର୍ଅପ୍ କରିବା, ଆଉ ଟିମ୍ ଇଣ୍ଡିଆକୁ ଆମେ ଏହି ଆଶା ଅଛି କି ଆଜି ଜିତିବା। ବାସ୍ ଇଣ୍ଡିଆ ସେଇଦିନ ଖେଳିଲା ତାଠାରୁ ଆଜି ଆଉ ଭଲ ଖେଳିବାକୁ ଚେଷ୍ଟା କରିବେ, ମୁଁ ସେଇଟା ଆଶା କରୁଛି। ଯେଉଁ ଖେଳିଥିଲେ ଫାର୍ଷ୍ଟ ମ୍ୟାଚ୍ 2 ଗୋଲ୍ର, ଆଜି ଆହୁରି ଟିକେ ଭଲ ଖେଳିବେ। ଦୁଇଟା ଓଡ଼ିଆ ପୁଅ ଅଛନ୍ତି, ଯଦି କହିବା ସୁନ୍ଦରଗଡ଼ ମାଟିର, ସୁନ୍ଦରଗଡ଼ ମାଟିରେ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବେ, କେମିତି ଖେଳିବେ? ନିଜ ସୁନ୍ଦରଗଡ଼ ଅଛନ୍ତି, ସେମାନେ ଆଉ ବେଶୀ ପରିଶ୍ରମ କରିକି ଜିତିବାକୁ କୋସିସ କରିବେ, ଆଉ ଆଜି ଇଣ୍ଡିଆ ଜିତିବେ ଆଉ ନିଶ୍ଚୟ ଜିତିବେ। ସିଧାସଳଖ ମାଧୁରୀ, ଯେ ଆମେ ବର୍ତ୍ତମାନ ଅଛୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ର ବାହାରେ, ଯଦି କହିବା କି ଇଣ୍ଡିଆକୁ ଯେଉଁ ଜିତିବାକୁ ପଡ଼ିବ, ଏବଂ ଯଦି ଇଂଲଣ୍ଡ କଥା କହିବା ଟିମ୍ ଭାରି ରହିଛି, ତଥାପି ଯେଉଁ ଆମ ରାଉରକେଲାବାସୀ କୁହନ୍ତୁ ବା ବାହାରୁ ଯେଉଁ ଆସିଛନ୍ତି ଇଣ୍ଡିଆ ଟିମ୍କୁ ଚିୟର୍ଅପ୍ କରିବା ପାଇଁ, ଚିୟର୍ଅପ୍ କରି ନିହାତି ଭାବରେ ଇଣ୍ଡିଆ ଟିମ୍କୁ ଜିତାଇବେ, ଯଦି କହିବା କି ଏଇ ଯେଉଁ ମ୍ୟାଚ୍ ଉପରେ ସମସ୍ତଙ୍କ ସାରା ବିଶ୍ୱର ନଜର ରହିଛି, ତ ନିହାତି ଭାବରେ ଇଣ୍ଡିଆକୁ ଜିତିବାକୁ ପଡ଼ିବ। ବିଲକୁଲ, ଇଣ୍ଡିଆକୁ ଜିତିବାକୁ ପଡ଼ିବ, କାରଣ ଆମେ ମଧ୍ୟ ପୂର୍ବ ମ୍ୟାଚ୍ରେ ଦେଖିଲୁ, ଯଦିଓ ଇଏ ତ ଦ୍ୱିତୀୟ ମ୍ୟାଚ୍ ରହିଛି, କିନ୍ତୁ ସସ୍ମିତା ଟିକେ ପ୍ରତିକ୍ରିୟା ନିଅନ୍ତୁ ଯେ କ'ଣ ଲାଗୁଛି ଆଜିର ଯେଉଁ ମ୍ୟାଚ୍ ରହିଛି, ଆଜିର ଏ ଟିମ୍ ଭିତରେ କିଏ ବେଶୀ ଶକ୍ତିଶାଳୀ, କାହାର ପଲ୍ଲା ବେଶୀ ଭାରି ରହିବ, କ'ଣ ଲାଗୁଛି ଟିକେ ପଚାରନ୍ତୁ ତ ଭାଇ, କ'ଣ କହିବେ ଆଜିର ଯେଉଁ ଇଂଲଣ୍ଡ ଆଉ ଇଣ୍ଡିଆ କାହାର ବେଶୀ ପଲ୍ଲା ଭାରି ରହିବ, କିଏ ଷ୍ଟ୍ରଙ୍ଗ ଅଛି? इंग्लैंड तो ऑब्वियसली भारी है, लेकिन हम चाहते हैं कि आज अच्छा प्रदर्शन करें हमारे इंडिया, और हमारे इंडिया को ऐसे ही हम लोग सब सपोर्ट करने हैं। ट्रिक अपनाने, क्या सब ट्रिक अपनाने पड़ेगा इंडिया को जो कि इंडिया जीतेगा? बेसिकली तो हम लोग हॉकी के बारे में उतना ये नहीं थे, लेकिन अभी जब हमारे इस कंट्री में हो रहा है हॉकी, तो हम लोग इसके बारे में और भी जानेंगे, खेल खेल देख के हम लोग सीखने की कोशिश कर रहे हैं, और प्रेरणा एक दे रहे हैं यहाँ पर आके कि हमारे इस कंट्री में हो रहा है, तो हम लोग बस यही आशा करेंगे कि जो भी वो लोग को कोच को सिखाए गए हैं वो लोग को वो लोग अपनाएं और अपना स्किल दिखाएं और गोल वोल दागे, हम लोग बस चेयरअप करेंगे कि इंडिया इंडिया। निहाती भावे माधुरी देखुले कि किभली भावे चेयरअप करछन्ते, एवं जदि कहबा कि पल्ला भारी रहइबो इंग्लैंड टीम, जेहेतु स्ट्रांग टीम इंग्लैंड होछि स्ट्रांग टीम, तो निहाती भावे इंडिया को सेही ट्रिक अपनाइबा को पड़िबो, एवं जदि कहबा से जो त्रुटि गुडी को रहि जाइतला आगो मैच रे जो स्पेन सहित खेलेला बेले 2-0 रे जो जितिथिला भारत, तो किंतु एथरे जदि टिके टिके छोटे छोटे भूल गुडी को सुधारिबो निहाती भावे इंग्लैंड इंग्लैंड को हराई पुनी विजय लाभ करिबो, एवं क्वार्टर फाइनल को जीवो।